ମାନଙ୍କୁ ମା ବାପା ମାନଙ୍କୁ ମୁଁ ସ୍ୱାଗତ କରୁଛି କୋରାପୁଟ କୋରାପୁଟ ବାହାରରୁ ଆପଣ ମାନେ ଜୁମ୍ରେ ଜଏନ୍ ହେଉଛନ୍ତି ସେଥିପାଇଁ ମୁଁ ପ୍ରଭୁଙ୍କୁ ଗୌରବ ଦଉଛି ଆଉ ମହିମା ଦଉଛି ଆପଣ ମାନଙ୍କର ଆଗ୍ରହ ଉତ୍ସାହ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଏହି ସମୟରେ ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ଶୁଣିବା ପାଇଁ ଯିବା ବହୁତ ଜାଗ୍ରତ ସହକାରେ ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ଶୁଣିବା କାହିଁକି ଆମେ ଜାଗ୍ରତ ସହକାରେ ଶୁଣିବା କାହିଁକିନା ଏ ଦୁନିଆରେ ଏବେ ଅନ୍ୟ କୌଣସି ଧର୍ମଶାସ୍ତ୍ରର ବାକ୍ୟ ସଫଳ ହେବାର ଆମେ ଦେଖୁନାହୁଁ କୌଣସି ଗୋଟେ ରିଲିଜନର କୌଣସି ଗୋଟେ ନେତା ବାହାରି କହୁନାହାନ୍ତି ଯେ ଏଇଟା ଆମର ଧର୍ମଶାସ୍ତ୍ରର ଏଇ ବାକ୍ୟ ସଫଳ ହେଲାଣି ଏଇ ପ୍ରକାର ଲେଖା ହେଇଛି ଏଇ ପ୍ରକାର ହେଲାଣି ବୋଲି ମାତ୍ର ପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ଆମମାନଙ୍କର ବାଇବଲର ବାକ୍ୟ ଗୁଡିକ ଦିନ ପ୍ରତିଦିନ ସଫଳ ହେଉଛି ଆଉ ଆମମାନଙ୍କର ପିଢ଼ିରେ ପ୍ରଭୁଙ୍କର ବାକ୍ୟ ଅତି ଉତ୍ତମ ଭାବରେ ସଫଳ ହେଉଛି ଆପଣମାନେ ଏଇ ଦିନ ମାନଙ୍କର ଦେଖୁଥିବେ ଯେ ପାଲେଷ୍ଟାଇନ୍ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଛି କିଛି ଦେଶ ଇସ୍ରାଏଲ ସପକ୍ଷରେ ଆଉ କିଛି ଦେଶ ପାଲେଷ୍ଟାଇନ୍ ସପକ୍ଷରେ ଅଛନ୍ତି ଆଉ କରେଣ୍ଟ ନ୍ୟୁଜ୍ ଆପଣମାନେ ଶୁଣିଥିବେ ଯେ ଭାରତ ଇସ୍ରାଏଲକୁ ମୁଁ ସପୋର୍ଟ କରିବି ନାହିଁ ବୋଲି ସେ କହିଲେ 70 ବର୍ଷ ଧରି ଭାରତ ଆଉ ଇସ୍ରାଏଲ ମଧ୍ୟରେ ଗୋଟେ ବହୁତ ଭଲ ସମ୍ପର୍କ ଗଢି ଉଠିଥିଲା 70 AD ଯେଉଁ ସମୟରେ ଇସ୍ରାଏଲ ଦେଶ ନଷ୍ଟ ହେଲା ଇସ୍ରାଏଲ ଦେଶର ନାଗରିକମାନେ ପୃଥିବୀର 100ରୁ ଉର୍ଦ୍ଧ ଦେଶରେ ସେମାନେ ବ୍ୟାପି ଗଲେ ସେମାନେ ଆଉ ଭାରତକୁ ମଧ୍ୟ ଇସ୍ରାଏଲର ନାଗରିକମାନେ ଆସିଲେ ଇସ୍ରାଏଲର ନାଗରିକମାନେ ଭାରତରେ ରହିଲେ ଅନ୍ୟାନ୍ୟ ଦେଶଗୁଡ଼ିକରେ ଇସ୍ରାଏଲର ନାଗରିକମାନଙ୍କୁ ବହୁତ ନିନ୍ଦା ତାଡ଼ନା କରାଗଲା ଏପରିକି ସେମାନଙ୍କର ପ୍ରାଣ ମଧ୍ୟ ନିଆଗଲା ହିଟଲର ଜର୍ମାନ ଦେଶର ହିଟଲର ଜିହୁଦୀ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ନଷ୍ଟ କରିବା ପାଇଁ ସେ ଚେଷ୍ଟା କରୁଥିଲା ମାତ୍ର ଭାରତ ଏ ପ୍ରକାର ଗୋଟେ ଦେଶ ଯେଉଁ ଦେଶରେ ଜିହୁଦୀମାନେ ସୁରକ୍ଷିତ ଭାବେ ଥିଲେ ଜିହୁଦୀମାନଙ୍କୁ କୌଣସି ନିନ୍ଦା ତାଡ଼ନା କରାଯାଇନି ମାତ୍ର ଆଜି କ'ଣ ହେଲା ଯେ ଭାରତ ଇସ୍ରାଏଲର ସପୋର୍ଟରେ ଠିଆ ନ ହୋଇ ଇସ୍ରାଏଲର ବିରୁଦ୍ଧରେ ଠିଆ ହେଇଛି ଆପଣମାନେ ନ୍ୟୁଜ୍ ଶୁଣିଲେ ଆପଣମାନେ ଜାଣିପାରିବେ ଯେ କାହିଁକି ଭାରତ ଏ ପ୍ରକାର କାମ କରୁଅଛି ଭାରତ ଏଥିପାଇଁ କାହିଁକି କରୁଛି କାରଣ ଭାରତକୁ ତେଲ ମିଳିବ ନାହିଁ କାରଣ ଆରବ କଣ୍ଟ୍ରି ମାନଙ୍କରୁ ମୁସଲମାନ କଣ୍ଟ୍ରି ମାନଙ୍କ ଠାରୁ ତେଲ ଆସିଥାଏ ଏ ପ୍ରକାର କଥା ନ୍ୟୁଜ୍ ମିଡିଆ ଆମମାନଙ୍କୁ କହୁଛନ୍ତି ଆଉ ଭାରତରେ ଯୋଉ ମୁସଲମାନ ଭାଇ ଭଉଣୀମାନେ ରହୁଛନ୍ତି ସେମାନଙ୍କୁ ଖୁସି କରିବା ପାଇଁ ଭାରତ ଏ ପ୍ରକାର ପଦକ୍ଷେପ ନେଇଛି ଏହା ଆମମାନଙ୍କୁ ନ୍ୟୁଜ୍ ଦ୍ୱାରା ଆମେ ଜାଣିପାରୁଛୁ ମାତ୍ର ବାଇବଲ ଗୋଟେ ଭିନ୍ନ କଥା କହେ ବାଇବଲର କଥା ଗୋଟେ ଅଲଗା କଥା ଅଟେ ସେଥିପାଇଁ ଆମେ ବାଇବଲର କଥାକୁ ଆମେ ଧରିବାର ଆବଶ୍ୟକ ରହିଛି ଭାରତ କାହିଁକି ଇସ୍ରାଏଲ ବିରୁଦ୍ଧରେ ଠିଆ ହେଉଛି ଯୋଉ ସମୟରେ ଭାରତକୁ ଇସ୍ରାଏଲର ଆବଶ୍ୟକତା ଥିଲା ସେଇ ସମୟରେ ଭାରତ କାର୍ଗିଲ ଯୁଦ୍ଧ ସମୟରେ ଭାରତର GPRS ଯେତେବେଳେ ନଷ୍ଟ ହେଇଗଲା ସେଇ ସମୟରେ ଇସ୍ରାଏଲ ଭାରତକୁ ବହୁତ ପରିମାଣରେ ସାହାଯ୍ୟ କରିଥିଲେ ଆଉ ପୁଲୱାମା ଯୋଉ ସମୟରେ ଘଟିଲା ସେଇ ସମୟରେ ମଧ୍ୟ ଇସ୍ରାଏଲ ଦେଶ ଭାରତକୁ ସାହାଯ୍ୟ କରିଥିଲେ ଆଉ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇସ୍ରାଏଲ ଯାଇ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନାଥାନଏଲ ବାଞ୍ଜେମ୍ୟାନ୍ ସହିତ ସେ ଭଲ ସମ୍ପର୍କ ସ୍ଥାପନ କରିଥିଲେ ମାତ୍ର ଆଜି କାହିଁକି ଇସ୍ରାଏଲ ଦେଶ ବିରୁଦ୍ଧରେ ଭାରତ ଠିଆ ହୋଇ ସେ ଆରବ କଣ୍ଟ୍ରି ବା ମୁସଲମାନ କଣ୍ଟ୍ରି ମାନଙ୍କୁ ସପୋର୍ଟ କରୁଅଛି ବାଇବଲରେ ଏ ପ୍ରକାର ଗୋଟେ ବାକ୍ୟ ଲେଖାଯାଏ ଆପଣମାନେ ମୋ ସହିତ ପିଟାନ୍ତୁ ଝିଖରିୟ ପୁସ୍ତକ 14 ଅଧ୍ୟାୟ ତାର ସମସ୍ତେ କାଢନ୍ତୁ ଦୟାକରି 2 ପଦ କାରଣ ଜେରୁସାଲେମ ବିରୁଦ୍ଧରେ ସଂଗ୍ରାମ ପାଇଁ ସମସ୍ତ ଗୋଷ୍ଠୀଙ୍କୁ ଆମେ ସଂଗ୍ରହ କରିବା ପ୍ରିୟମାନେ ଏଇ ସମୟରେ ଆମେ ଦେଖୁଛୁ ଯେ ବର୍ଷ ବର୍ଷ ଧରି ଆରବ କଣ୍ଟ୍ରି ବା ପାଲେଷ୍ଟାଇନ ଦେଶ ଇସ୍ରାଏଲ ବିରୁଦ୍ଧରେ ଉଠୁଛି ମାତ୍ର ଆଜକୁ ଅନେକ ବର୍ଷ ପୂର୍ବରୁ ପାଖାପାଖି 2400 ବର୍ଷ ପୂର୍ବରୁ ଜିଖରିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରଭୁ ଏ ଭାବବାଣୀ କରିଛନ୍ତି ଯେ ଇସ୍ରାଏଲ ବିରୁଦ୍ଧରେ କୌଣ ବୋଲେ ଇସ୍ରାଏଲର ସପକ୍ଷରେ କୌଣସି ଦେଶ ଠିଆ ହେବନି
ଆଜି ଯେତେବେଳେ ଭାରତ ଇସ୍ରାଏଲର ସପକ୍ଷରେ ଠିଆ ନ ହୋଇ ଇସ୍ରାଏଲର ବିରୁଦ୍ଧରେ ଠିଆ ହେଉଛି, ସେତେବେଳେ ଗୋଟେ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାବରେ ସେ ବିଚଳିତ ହେବାର କିଛି ଆବଶ୍ୟକ ନାହିଁ। ତେଣୁ ଏଇ ଜାଗାରେ ଅତି କ୍ଲିୟର ଭାବେ ଲେଖାଯାଉଛି 14:2, କାରଣ ଜେରୁସାଲମ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସମସ୍ତ ଗୋଷ୍ଠୀଙ୍କୁ ଆମ୍ଭେ ସଂଗ୍ରହ କରିବା। ସେମାନେ ଆସିବେ ନାହିଁ ସଂଗ୍ରାମ କରିବା ପାଇଁ ଜେରୁସାଲମ ବିରୁଦ୍ଧରେ, ମାତ୍ର ଜେରୁସାଲମ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ପରମେଶ୍ୱର ନିଜେ ସେମାନଙ୍କୁ ଆଣିବେ। ଯେମିତିକି ଆମେ ଜିହିଜିକଲ 38 ଦେଖୁଛୁ, ପରମେଶ୍ୱର ସେମାନଙ୍କୁ ଟାଣିକି ନା ଆଣୁଛନ୍ତି, ତୁମେ ଆସ ମୋ ଲୋକ ବିରୁଦ୍ଧରେ, ମୋ ଜେରୁସାଲମ ବିରୁଦ୍ଧରେ, ଇସ୍ରାଏଲ ବିରୁଦ୍ଧରେ ତୁମେମାନେ ଠିଆ ହବ। ଆଜି ଆମେ ଦେଖୁଛୁ ଯେ ଭାରତ ଇସ୍ରାଏଲ ବିରୁଦ୍ଧରେ ଠିଆ ହେଇଛି। ଆମେରିକାର ସରି ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେଥାନେଲ ବାଞ୍ଜମ୍ୟାନ କହିଲେ ଯେ 25 ଦେଶ ମୋତେ ସପୋର୍ଟ କରୁଛନ୍ତି। ଏହା କହି ସେ 25 ଦେଶଙ୍କର ଫ୍ଲାଗ ଲଗେଇକିନା ସେ ଟ୍ୱିଟର କରିଛନ୍ତି, ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି। ମାତ୍ର ବାଇବଲ ଆମକୁ କ'ଣ କହେ, ଏ ପ୍ରକାର ଗୋଟେ ସମୟ ଆସୁଛି ସେ 25 ଦେଶ ମଧ୍ୟ ଇସ୍ରାଏଲର ସପକ୍ଷରେ ଠିଆ ହେବେ ନା। ଆମେରିକା ଆଜି କାହିଁକି ଇସ୍ରାଏଲ ସପକ୍ଷରେ ଠିଆ ହେଉଛି, ଏଇ କଥା ଆପଣମାନେ ଭଲ ଭାବରେ ଜାଣନ୍ତୁ। ଆମେରିକାର ମେନ୍ ବିଜନେସ୍ ହେଲା ହତିଆରର ବିଜନେସ୍। ସେ କ'ଣ କରେ, ଦେଶରେ ଶାନ୍ତି ରହିଲେ ତାର ହତିଆର କିଏ କିଣିବେ ନାହିଁ। ଏବେ ଭାଇରସ୍ କିଏ ବହୁତ ପରିମାଣରେ ମୋବାଇଲରେ ବା କମ୍ପ୍ୟୁଟରରେ ସେ ସ୍ପ୍ରେଡ୍ କରିବ, ଯାହା ପାଖରେ ଆଣ୍ଟି ଭାଇରସ୍ ଅଛି ସିଏ ହିଁ ସ୍ପ୍ରେଡ୍ କରିବ। ଯେଉଁ ସମୟରେ ସେ ଭାଇରସ୍ ସ୍ପ୍ରେଡ୍ କରିବ ନାହିଁ ତାହେଲେ ତାର ଆଣ୍ଟି ଭାଇରସ୍କୁ କିଏ କିଣିବ। ସେହି ପ୍ରକାର ଏହି ଭାଇରସ୍କୁ ଚାରିଆଡେ ଯୁଦ୍ଧର ମାହୋଲକୁ ସ୍ପ୍ରେଡ୍ କରିବା ଲୋକ ଆମେରିକା ଅଟେ। ସେ ମାତ୍ର ଦେଖନ୍ତୁ ଇସ୍ରାଏଲକୁ ସପୋର୍ଟ କରିବାରେ ଆମେରିକାର ଫ୍ଲାଗ ପ୍ରଥମରେ ରହିଛି। ସେ ଏକାନେ ଯୁଦ୍ଧ ଘଟାଇବ, ଯୁଦ୍ଧ ଘଟାଇଲେ କ'ଣ ହେବ, ତାର ଅସ୍ତ୍ରଶସ୍ତ୍ର ଗୁଡିକ ବିକ୍ରି ହେବ, ଆଉ ଯୁଦ୍ଧ ହେଲା ପରେ ଯୋଉ କ୍ଷୟକ୍ଷତି ହେବ, ବିଲ୍ଡିଂ ଭାଙ୍ଗିଯିବ, ରାସ୍ତାଘାଟ ଭାଙ୍ଗିଯିବ, ସେଇ ସମୟରେ ଇସ୍ରାଏଲ ଆମେରିକା କ'ଣ କରିବ, ସେ ସବୁର କଣ୍ଟ୍ରାକ୍ଟ ନେଇକିନା ସେ ନିଜେ ତିଆରି କରିବ। କେତେ ବୁଦ୍ଧିମାନ ସେ ଆମେରିକା, ବୁଝିପାରୁଛନ୍ତି ନା ଆପଣମାନେ। ସେଥିପାଇଁ ଆମେ ଏଇସବୁ ଘଟଣା ଗୁଡିକ ଆମେ ଦେଖିଲେ ବାଇବଲରୁ, ବାଇବଲ ଯେ କେତେ ସତ୍ୟ ପୁସ୍ତକ। କେହି ମଧ୍ୟ ଆମେ ଭାବିନଥିଲୁ ଯେ ଭାରତ ଇସ୍ରାଏଲ ବିରୁଦ୍ଧରେ ଠିଆ ହବ ବୋଲିକି, ମାତ୍ର ଆମେ ଦେଖିପାରୁଛୁ ଭାରତ ମଧ୍ୟ ଇସ୍ରାଏଲ ବିରୁଦ୍ଧରେ ଠିଆ ହେଉଛି। କାରଣ ଏହା ଭାବବାଣୀ ଅଟେ। ସେହି ଜିଖରିଆ ପୁସ୍ତକ ତାହାର 12:2 ପଢିବାରେ ସାହାଯ୍ୟ କରିବେ। ଦେଖ ଆମ୍ଭେ ଚତୁର୍ଦିଗସ୍ତ ସମସ୍ତ ଗୋଷ୍ଠୀ ପ୍ରତି ଜେରୁସାଲମକୁ ଟଳ ଟଳ ଜନକ ପାନପାତ୍ର ସ୍ୱରୂପ କରିବା, ଓ ଜେରୁସାଲମର ଅବରୋଧ କାଳେ ତାହା ଜିହୁଦାର ଉପରେ ମଧ୍ୟ ବର୍ତ୍ତିବ। ଯେଉଁମାନେ ଦେଖିପାରୁଛ, ପରମେଶ୍ୱର କହୁଛନ୍ତି ଯେ ସମୁଦାୟ ଗୋଷ୍ଠୀକୁ, ପୃଥିବୀର ସବୁ ଗୋଷ୍ଠୀ ଏବେ ସେମାନଙ୍କର ଇଚ୍ଛା ହବ ଯେ ଆମକୁ ଜେରୁସାଲମ ଦରକାର। ଆମେ କି ପ୍ରକାର ଭାବେ ଆମେ ଜେରୁସାଲମକୁ ଆମେ ହସ୍ତଗତ କରିବୁ, କି ପ୍ରକାର ଆମେ ଜେରୁସାଲମକୁ ଆମମାନେ ପ୍ରାପ୍ତ କରିବୁ। କାହିଁକି ସେମାନେ ଜେରୁସାଲମକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି? ଜେରୁସାଲମ ହଉଛି ପୃଥିବୀର ସେଣ୍ଟର ପଏଣ୍ଟ, ଆଉ ଜେରୁସାଲମକୁ କେନ୍ଦ୍ର କଲେ କ'ଣ ହୁଏ ଯେ ତେଲ ବେପାର ବହୁତ କରିହୁଏ। ସେଥିପାଇଁ ଆମେରିକା ସେ ଜେରୁସାଲମର ସପକ୍ଷରେ ଅଛି, ସେ ତାକୁ ମଧ୍ୟ ଇଚ୍ଛା, ଆମେରିକାକୁ ମଧ୍ୟ ଇଚ୍ଛା ସେ ଯେ ପ୍ରକାର ଜେରୁସାଲମକୁ ପ୍ରାପ୍ତ କରିପାରିବ, ଏହା ତାହାର ଯୋଜନା ଅଟେ। ମୋ ପ୍ରିୟମାନେ, ପରମେଶ୍ୱର ଆଗରୁ କହିଛନ୍ତି ପ୍ରତ୍ୟେକ ଟଳ ଟଳ କରିବେ ବୋଲେ ଅର୍ଥ କ'ଣ, ଯେମିତି ଜଣେ ଲୋକ ମଦ ପିଇଲା ପରେ ଟଳ ଟଳ ହେଇଯାଏ, ସେହି ପ୍ରକାର ଲୋକମାନେ ଟଳ ଟଳ ହେବେ, ମତେ ଜେରୁସାଲମ ଦରକାର, ମତେ ଜେରୁସାଲମ ଦରକାର, ମୁଁ ଜେରୁସାଲମକୁ ନେବି, ତେଲ ବେପାର କରିବି, ମୁଁ ଧନୀ ହେବି, ମୁଁ ରୟାଲିଟି ପାଇବି, ମୁଁ ବଡ଼ ଲୋକ ହେବି, ଏହି ପ୍ରକାର ଲୋକମାନେ ଚିନ୍ତା କରିବେ। ଏହି ପ୍ରକାର ସେମାନେ ଚିନ୍ତା କରିବେ ନାହିଁ, ପରମେଶ୍ୱର ଏହି ପ୍ରକାର ଚିନ୍ତା ସେମାନଙ୍କର ମନ ମଧ୍ୟରେ ଦେବେ ଦେବେ ପରମେଶ୍ୱର ସେମାନଙ୍କର ମନ ମଧ୍ୟରେ ଏ ପ୍ରକାର ଚିନ୍ତା ଦେବେ ବୋଲି ବାଇବଲ ଆମମାନଙ୍କୁ କହୁଅଛି। ଏହିସବୁ ଘଟଣା ଗୁଡିକ 3 ପଢ। ପୁଣି ସେହିଦିନ ଆମ୍ଭେ ଜେରୁସାଲମକୁ ସମସ୍ତ ଗୋଷ୍ଠୀ ପ୍ରତି ଭାର ସ୍ୱରୂପ ପ୍ରସ୍ତର କରିବା। ଦେଖନ୍ତୁ ଜେରୁସାଲମ ସମସ୍ତ ଗୋଷ୍ଠୀ ପ୍ରତି, ଜେରୁସାଲମ କେଡିଟା ଜାଗା ଆପଣମାନେ ଦେଖନ୍ତୁ, ଇସ୍ରାଏଲର ସମ୍ପୂର୍ଣ୍ଣ ପପୁଲେସନ 90 ଲକ୍ଷ, ଗୋଟେ କୋଟି ମଧ୍ୟ
ଇସ୍ରାଏଲ ର ପପୁଲେସନ ହବ ନାହିଁ ମାତ୍ର ସମସ୍ତେ ଇସ୍ରାଏଲ ବା ଜିରୁସାଲମକୁ ଜିରୁସାଲମ ଆମର ଉପରେ ଲଦି ହେଲା ପରି ଗୋଟେ ଭାର ସ୍ୱରୂପ ସେମାନଙ୍କୁ ଲାଗିବ ବୋଲି ଏହା ପ୍ରଭୁଙ୍କର ବାକ୍ୟ କେତେ ପୂର୍ବରୁ କେତେ ସଠିକ ଭାବରେ ଆମମାନଙ୍କୁ ଏଇସବୁ କଥା କହୁଛି ଆଗକୁ ପଢ ଯେଉଁମାନେ ତଦ୍ୱାରା ଆପଣ ମାନଙ୍କୁ ଭାରଗ୍ରସ୍ତ କରନ୍ତି ସେ ସମସ୍ତେ ଅତ୍ୟନ୍ତ କ୍ଷତ ବିକ୍ଷତ ହେବେ ଓ ପୃଥିବୀସ୍ଥ ସମସ୍ତ ଗୋଷ୍ଠୀ ତାହା ବିରୁଦ୍ଧରେ ଏକତ୍ରିତ ହେବେ ଆମମାନଙ୍କର ଗୋଟେ ଢେଗ ବା ଚଳନ୍ତି କଥା ଅଛି ବିନାଶ କାଳେ ବିପରୀତ ବୁଦ୍ଧି ବୋଲି କହିବେ ଆଜି ଯାଏ ଭାରତ ସ୍ଥଳ ବାହିନୀ ହେଉ କି ଜଳବାହିନୀ ହେଉ ଆକାଶ ବାହିନୀ ହେଉ ଏ 70 ବର୍ଷ ପରେ ମଧ୍ୟ ଗୋଟିଏ ମଧ୍ୟ ଯୁଦ୍ଧ ହାରି ନାହିଁ କାହିଁକି ହାରି ନାହିଁ କାରଣ ସେ ଇସ୍ରାଏଲ ଲୋକମାନଙ୍କୁ ତାଡ଼ନା କରିନାହିଁ ନିଜର ଦେଶରେ ଇସ୍ରାଏଲ ଲୋକମାନଙ୍କୁ ସେ ଅତି ଉତ୍ତମ ଭାବେ ପ୍ରତିପାଳନ କରିଥିବାରୁ ଆପଣମାନେ ମୋ ସହିତ ଗୋଟେ ବାକ୍ୟ ବାହାର କରନ୍ତୁ ଆଦି ପୁସ୍ତକ ତାହାର 12 ଅଧ୍ୟାୟ ତାହାର 2 ପଦରୁ ଆମମାନେ ପଢିବା ଆମ୍ଭେ ତୁମଠାରୁ ଏକ ମହାନ ଗୋଷ୍ଠୀ ଉତ୍ପନ୍ନ କରିବା ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ କରିବା ତୁମ୍ଭେ ଆଶୀର୍ବାଦର ଆକର ହେବ ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ ଆମ୍ଭେ ତାହାକୁ ଅଭିଶାପ ଦେବା ଆଉ ତୁମ୍ଭ ଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ ପ୍ରିୟମାନେ ଇସ୍ରାଏଲ ଦେଶକୁ ଭାରତ ଯେତେବେଳେ ସମ୍ମାନ କରି ଭାରତରେ ଯିହୁଦୀ ଲୋକମାନଙ୍କର ଯତ୍ନ ନେଲେ ସେଇ ସମୟରେ ଅବ୍ରାହମଙ୍କର ଯୋଉ ଆଶୀର୍ବାଦ ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବୁ କାରଣ ଭାରତର ଲୋକମାନେ ଯିହୁଦୀ ଲୋକମାନଙ୍କୁ ଆଶୀର୍ବାଦ କଲେ ରହିବାକୁ ସ୍ଥାନ ଦେଲେ ସେମାନଙ୍କୁ ନିନ୍ଦା ତାଳନା କଲେ ନାହିଁ ସେଥିପାଇଁ ଭାରତ ଦେଶରେ ଅବ୍ରାହମଙ୍କର ଆଶୀର୍ବାଦ ଆସିକିନା ବର୍ତ୍ତି ମାତ୍ର ଏହି ସମୟରେ ଭାରତ ଜେରୁସାଲମ ବିରୁଦ୍ଧରେ ଠିଆ ହେଉଛି ସେଥିପାଇଁ କୁହାଯାଏ ଯେଉଁମାନେ ତୁମ୍ଭକୁ ଅଭିଶାପ ଦେବେ ଆମ୍ଭେ ସେମାନଙ୍କୁ ଅଭିଶାପ ଦେବା ଏହା ପ୍ରଭୁଙ୍କର ବାକ୍ୟ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ କହୁଅଛି ପ୍ରିୟମାନେ ପ୍ରଭୁଙ୍କ ବାକ୍ୟ ନିରାଟ ସତ୍ୟ ବାକ୍ୟ ଅଟେ ବାଇବଲର ବାକ୍ୟ ଏଇ ଦିନମାନଙ୍କରେ ଅତି ଅତି ସ୍ପଷ୍ଟ ଓ ପ୍ରାଞ୍ଜଳ ଭାବରେ ଆମମାନଙ୍କର ଚକ୍ଷୁ ଆଗରେ ସଫଳ ହେଉଛି ମୁଁ ଆପଣମାନଙ୍କୁ ଅଳ୍ପ କେତେଟା କଥା ମୁଁ କହି ସମାପ୍ତ କରିବା ପାଇଁ ଚାହେଁ ଏହି ପୃଥିବୀ ପୃଷ୍ଠରେ ପରମେଶ୍ୱର ଯଦି କୌଣସି ଦେଶକୁ ବହୁତ ଦଣ୍ଡ ଦେଇଛନ୍ତି ତାହେଲେ ସେଇ ଦେଶ ହେଉଛି ଇସ୍ରାଏଲ ଆଉ ଏ ପୃଥିବୀ ପୃଷ୍ଠରେ ଯଦି କୌଣସି ଦେଶକୁ ପରମେଶ୍ୱର ଯଦି ଆଶୀର୍ବାଦ କରିଛନ୍ତି ସେଇ ଦେଶ ମଧ୍ୟ ଇସ୍ରାଏଲ ଅଟେ କାହିଁକି ସେ ଇସ୍ରାଏଲ ଦେଶକୁ ଏତେ ଦଣ୍ଡ ଦେଇଛନ୍ତି ଆପଣ ପୃଥିବୀ ଇତିହାସ ବାହାର କରି ପଢ଼ନ୍ତୁ କି ବାଇବଲ ଭଲ ଭାବରେ ପଢ଼ନ୍ତୁ ଆପଣମାନେ ଜାଣିପାରିବେ ଯେ ପରମେଶ୍ୱର ଇସ୍ରାଏଲକୁ କି ପ୍ରକାର ଦଣ୍ଡ ଦେଇଛନ୍ତି ବାବିଲୋନ ଦ୍ୱାରା ଦଣ୍ଡ ଦେଲେ ଆସରିଆ ଦ୍ୱାରା ଦଣ୍ଡ ଦେଲେ ରୋମାନ କିଙ୍ଗଡମ୍ ଦ୍ୱାରା ଦଣ୍ଡ ଦେଲେ ଏଇ ପ୍ରକାର ସେ ଦଣ୍ଡ ଦେଇଛନ୍ତି କାହିଁକି ସେ ଦଣ୍ଡ ଦଉଛନ୍ତି ଇସ୍ରାଏଲକୁ ଏ ପ୍ରକାର ଗୋଟେ ବାକ୍ୟ ଲେଖା ହେଇଛି ଆପଣମାନେ ମୋ ସହିତ ଖୋଲନ୍ତୁ ଏଭ୍ରି ପୁସ୍ତକ ତାହାର 12 ଅଧ୍ୟାୟ ପାଞ୍ଚ ପଦରୁ ପଢିବା ଆମେ ଆଉ ପୁତ୍ରମାନଙ୍କ ପରି ତୁମ୍ଭ ମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହ ବାକ୍ୟ ଭୁଲିଅଛ ହେ ମୋହର ପୁତ୍ର ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଲାନ୍ତ ହୁଅ ନାହିଁ କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି ତାହାକୁ ପ୍ରହାର କରନ୍ତି ଶାସନ ଉଦ୍ଦେଶ୍ୟ ଠିକ ଅଛି ପ୍ରଭୁ ଯେଉଁ ପୁତ୍ରକୁ ଗ୍ରହଣ କରନ୍ତି ଇସ୍ରାଏଲ ହେଉଛି ପରମେଶ୍ୱରଙ୍କର ଜ୍ୟେଷ୍ଠ ପୁତ୍ର ଏହା ବାଇବଲ କହେ ଆଉ ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି ଆଉ ଯେଉଁ ପୁତ୍ରକୁ ସେ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି
ଇସ୍ରାଏଲ କୁ ଏବେ ଶାସନ କରାଯାଉଛି, ଇସ୍ରାଏଲ କୁ ଏବେ ଦଣ୍ଡ ଦିଆଯାଉଛି, କାରଣ ଇସ୍ରାଏଲ କୁ ପରମେଶ୍ୱର ପ୍ରେମ କରୁଅଛି। ଗୋଟିଏ ଜିହୁଦୀ ଦେଶ, ଆଉ ଆପଣମାନେ ହିସାବ କରନ୍ତୁ, 57 ମୁସଲମାନ ଦେଶ, ମାତ୍ର କାର ହିମ୍ମତ ହଉ ନାହିଁ ଯେ ଇସ୍ରାଏଲ ବିରୁଦ୍ଧରେ ଠିଆ ହୋଇ ଇସ୍ରାଏଲକୁ ନଷ୍ଟ କରିଦେବା ପାଇଁ, କାହାର ହିମ୍ମତ ହେଉ ନାହିଁ, କାରଣ ପରମେଶ୍ୱର ଇସ୍ରାଏଲ ସପକ୍ଷରେ ଠିଆ ହେଇଛନ୍ତି, ଠିଆ ହେଇଛନ୍ତି। ଇସ୍ରାଏଲ ଏବେ ପ୍ରଭୁଙ୍କ ଠାରୁ ଦୂରକୁ ଅଛି, ଇସ୍ରାଏଲ ଏବେ ପରମେଶ୍ୱରଙ୍କ ନିକଟରେ ନାହିଁ, ହେଲେ ମଧ୍ୟ ପରମେଶ୍ୱର ଇସ୍ରାଏଲକୁ ପରିତ୍ୟାଗ କରିନାହିଁ, ଇସ୍ରାଏଲର ସପକ୍ଷରେ ଠିଆ ହେଇଛନ୍ତି। ଆଉ ଏଇ ଦିନମାନଙ୍କରେ ସେ ଇସ୍ରାଏଲକୁ ପ୍ରହାର କରିବାର ସମୟ। ମୁଁ ଆପଣମାନଙ୍କୁ ପୁନର୍ବାର ସେହି ଜିଖରିୟ ପୁସ୍ତକ ତାହାର 14 ଦୁଇ ପଦକୁ ନେବା ପାଇଁ ମୁଁ ଚାହେଁ। କଣ ଘଟିବା ପାଇଁ ଯାଉଅଛି ତାହା ମୁଁ ଆପଣମାନଙ୍କୁ କହିବା ପାଇଁ, କାରଣ ଜେରୁସାଲେମ ବିରୁଦ୍ଧରେ ସଂଗ୍ରାମ ପାଇଁ ସମସ୍ତ ଗୋଷ୍ଠୀଙ୍କୁ ଆମ୍ଭେ ସଂଗ୍ରହ କରିବା, ପୁଣି ନଗର ଶତ୍ରୁ ହସ୍ତଗତ ଓ ଗୃହ ସକଳ ଲୁଟିତ ହେବ, ଓ ସ୍ତ୍ରୀମାନେ ବଳାତ୍କୃତ ହେବେ, ଆଉ ନଗରର ଅର୍ଦ୍ଧେକ ଲୋକ ବନ୍ଦୀ ହୋଇଯିବେ, ଓ ଅବଶିଷ୍ଟ ଲୋକ ନଗରରୁ ଉଚ୍ଛିନ୍ନ ହେବେ ନାହିଁ। ପ୍ରିୟମାନେ ଦେଖନ୍ତୁ, ଆପଣମାନଙ୍କ ସମ୍ମୁଖରେ ଯଦି ମୁଁ ରଖିବି କେତେଟା ବମ୍, କେତେଟା ମିସାଇଲ ଇସ୍ରାଏଲ ବିରୁଦ୍ଧରେ ପକାଯାଇଛି, ମାତ୍ର ଇସ୍ରାଏଲ ଏବେ ତାର ସୁରକ୍ଷା ନିମନ୍ତେ ଆଇରନ୍ ଡମ୍ ଆଣ୍ଟି ମିସାଇଲ ସେ ତିଆରି କରି ସେ ସୁରକ୍ଷିତ ଅଛି। ମାତ୍ର ପ୍ରଭୁଙ୍କର ବାକ୍ୟ ଆମକୁ ଅତି ସ୍ପଷ୍ଟ ଭାବରେ କହେ ଯେ ଇସ୍ରାଏଲ ଲୁଟିତ ହେବା ପାଇଁ ଯାଉଅଛି। ଇସ୍ରାଏଲର ଟେକ୍ନିକ୍ ଏବେ କାମ ଦେବ ନାହିଁ, ଇସ୍ରାଏଲର ଆଇରନ୍ ଡମ୍ ଏବେ କାମ ଦେବ ନାହିଁ, ଇସ୍ରାଏଲର ଅସ୍ତ୍ରଶସ୍ତ୍ର ଏବେ କାମ ଦେବ ନାହିଁ, କାରଣ ପ୍ରଭୁଙ୍କର ବାକ୍ୟ ଅତି ସ୍ପଷ୍ଟ ଭାବରେ ଆମକୁ କହୁଅଛି ଯେ ଇସ୍ରାଏଲ ଲୁଟିତ ହେବା ପାଇଁ ଯାଉଅଛି। ଇସ୍ରାଏଲ ବିରୁଦ୍ଧରେ ପରମେଶ୍ୱର ଲୋକମାନଙ୍କୁ ସଂଗ୍ରହ କରିବେ। ଏହି ସମୟରେ ଲୋକମାନେ ଇସ୍ରାଏଲ କେତେ ଶକ୍ତିଶାଳୀ, କେତେ ପାୱାରଫୁଲ, ଏହା ସେମାନେ କହୁଅଛନ୍ତି, ମାତ୍ର ପ୍ରଭୁଙ୍କର ବାକ୍ୟ ଆମକୁ ଅତି ସ୍ପଷ୍ଟ ଭାବରେ କହୁଅଛି ଯେ ଇସ୍ରାଏଲ ଲୁଟିତ ହେବା ପାଇଁ ଯାଉଅଛି। କାହିଁକି ଲୁଟିତ ହେବା ପାଇଁ ଯାଉଅଛି? କାରଣ ପରମେଶ୍ୱର ଇସ୍ରାଏଲକୁ ପ୍ରେମ କରନ୍ତି, ଆଉ ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି ତାହାକୁ ଶାସନ କରନ୍ତି। ଆଉ ଶାସନ କଣ ପାଇଁ କରନ୍ତି? ପଢ, କାଢୁଥାଉ ଶୀଘ୍ର ଶୀଘ୍ର, ସାତ ପଦ, ଏଭ୍ରି ପୁସ୍ତକ 12 ସାତ ପଦ, ଶାସନ ଉଦ୍ଦେଶ୍ୟରେ ତ ତୁମ୍ଭେମାନେ କ୍ଲେଶ ସହ୍ୟ କରୁଅଛ, ଈଶ୍ୱର ତୁମ୍ଭମାନଙ୍କ ସହିତ ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି। କାରଣ ପିତା ଯାହାକୁ ଶାସନ ନ କରନ୍ତି ଏପରି ପୁତ୍ର କିଏ ଅଛି? କିନ୍ତୁ ଯେଉଁ ଶାସନର ସମସ୍ତେ ସହଭାଗୀ, ଯଦି ତୁମ୍ଭେମାନେ ସେଥିର ଅଂଶୀ ନୁହଁ, ତେବେ ତୁମ୍ଭେମାନେ ପୁତ୍ର ନ ହୋଇ ଜାରଜ ଅଟ। ଆହୁରି ମଧ୍ୟ ଆମ୍ଭମାନଙ୍କର ଶାସନକାରୀ ଆମ୍ଭମାନଙ୍କ ଶାରୀରିକ ପିତୃଗଣକୁ ଆମ୍ଭେମାନେ ସମାଦର କଲୁ, ତେବେ ଆତ୍ମା ମାନଙ୍କର ପିତାଙ୍କର ବରଂ କେତେ ଅଧିକ ରୂପେ ବଶୀଭୂତ ହୋଇ ଜୀବନ ପ୍ରାପ୍ତ ନ ହେଉ? କାରଣ ସେମାନଙ୍କୁ ଯେପରି ବିହିତ ବୋଧ ହେଲା, ତଦ୍ ଅନୁସାରେ ସେମାନେ ଅଳ୍ପ ଦିନ ନିମନ୍ତେ ଆମ୍ଭମାନଙ୍କୁ ଶାସନ କଲେ, କିନ୍ତୁ ଆମ୍ଭେମାନେ ଯେପରି ତାହାଙ୍କ ପବିତ୍ରତାର ସହଭାଗୀ ହେଉ, ଏଥିପାଇଁ ସେ ଆମ୍ଭମାନଙ୍କର ମଙ୍ଗଳ ନିମନ୍ତେ ଶାସନ କରନ୍ତି। ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ, ତଥାପି ଯେଉଁମାନେ ତଦ୍ୱାରା ଶିକ୍ଷାପ୍ରାପ୍ତ ହୋଇଅଛନ୍ତି ତାହାପରେ ସେମାନଙ୍କୁ ଶାନ୍ତିର ଫଳସ୍ୱରୂପ ଧାର୍ମିକତା ପ୍ରଦାନ କରେ। ପ୍ରିୟମାନେ, ଇସ୍ରାଏଲକୁ ଏବେ ଧାର୍ମିକତା ପ୍ରଭୁ ପ୍ରଦାନ କରିବା ପାଇଁ ଯାଉଅଛି, ତାହାକୁ ଏ ପ୍ରକାର ଲୁଟିତ ହେବା ପାଇଁ ପରମେଶ୍ୱର ଛାଡ଼ିଦେବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା ଇସ୍ରାଏଲ ପ୍ରଭୁଙ୍କ ନିକଟକୁ ଫେରିଆସେ। ଇସ୍ରାଏଲର ସବୁଠାରୁ ବଡ଼ ଭୁଲ ହେଲା ନିଜର ମସିହାଙ୍କୁ ଅଗ୍ରାହ୍ୟ କରି, ସେଥିପାଇଁ 1900 ବର୍ଷ ଧରି
से पृथ्वीर विभिन्न देश मानक मध्यरे से छिन्न भिन्न हेले आउ जो ख्रिस्टियन भाई भोनी माने ए शेष दिन मानक रे निजर मसीहा को परित्याग करुछंती निजर ख्रिस्ट को परित्याग करुछंती सेमानकर अवस्था कोन हेबो आपण माने निजे बुझन इस्राएल तांकर मनोनीत लोक तांकर ज्येष्ठ पुत्र जो समय रे इस्राएल जीशु ख्रिस्ट को अग्राह्य करि अछंती लेखा गला ना से आपणा लोक मानक निकट को आसिले मात्र ताहांकर निजर लोक माने ताहांकु ग्रहण करे ना जो प्रस्तर कणर प्रधान प्रस्तर थिला सही प्रधान प्रस्तर को अग्राह्य कले से आज इस्राएल रो अवस्था सही प्रकार आउ इस्राएल रो द्वितीय भूल जो समय पिलातक जीशु को छाड़ी देवाई चेष्टा करुले समय से कहले आमको बारंबार दरकार ना आमको जीशु दरकार ना आमको मसीहा दरकार ना आमको बारंबार दरकार ता पचे से गोटे अभिशाप निज उपर उच्चारण कले कहले जीशु ख्रीष्ट रक्त आम उपरे आंभ मान संतान उपरे बर्तु से ही रक्त से संतान उपरे बर्तिला आउ से निज देश ठारु निजर मसीहा ठारु से अलगा आई समय सबू देश जो समय जेरुसलम विरुद्ध इस्राएल विरुद्ध उठिबे से समय गोटे भाववाणी रही पढ़ु जिखरिय पुस्तक तार बार अध्याय चौदह अध्याय प्रार्थना करने तीन पद रु पढ़ पढ़ुची से सदाप्रभु बाहर हेबे केते सदाप्रभु बाहर हेबे जो समय जेरुसलम लुटित हेबो जेरुसलम विरुद्ध रे समुदाय गोष्ठी ठिया हेबे परमेश्वर समुदाय गोष्ठी को जेरुसलम विरुद्ध रे संग्राम निमंत आनिबे सेते सदाप्रभु बाहर हेबे और संग्राम दिन रे जेपरी युद्ध कले सेहीपरी सेही सबु गोष्ठी विरुद्ध रे युद्ध करिबे हालेलुया सेही सबु गोष्ठी विरुद्ध रे से युद्ध करिबे परमेश्वर इस्राएल सपक्ष होई से युद्ध करिबे लेखा होची चारिपद पुणी सही दिन पूर्व दिगरे जेरुसलम रो सम्मुखस्थ जैतुन पर्वत रे ताहांकर चरण थुआ हेबो ओ जैतुन पर्वत मध्य दे पूर्व और पश्चिम दिगरे विदीर्ण होई अति बृहत एक उपत्यका हेबो आउ पर्वतर अर्धेक उत्तर दिग आड़े और अर्धेक दक्षिण दिग आड़े खुंची प्रभु जीशु ख्रीष्टंकर एहा द्वितीय आगमन एते क्लियर आउ सठिक भावरे लेखा जाइछि जे प्रभु जीशु ख्रीष्ट केउ स्थान को आसिबे तांकर पाद केउ स्थान रे पड़ि केते बेले प्रभु जीशु ख्रीष्ट आसिबे जेउ समय रे जेरुसलम अन्य लोक मानक द्वारा समुदाय गोष्ठी द्वारा लुटित हेबे सेही समय रे प्रभु जीशु ख्रीष्ट आसिबे चौदह एक पद मुझे पढ़ु दया शुणी देख सदा प्रभु एक दिन आसुअ से समय तुम्भ संपत्ति तुम्भ मध्य विभक्त इस्राएल देश को विभिन्न देश गुड़िकर सीमा अधिकार करा मोर कहते मात्र प्रभु जीशु ख्रीष्ट जो आसबे से संपत्ति इस्राएल संपत्ति से मध्य बंटा जीव परमेश्वर इस्राएल को केते संपत्ति देइछंती केते जमी देइछंती ताहा आपण माने आदि पुस्तक पंद्रह अध्याय शेष पद गुड़ी करे आपण माने पढ़िले अति भल भाव आपण माने जानि जो समय प्रभु जीशु ख्रीष्ट मेघमाला आसिबे प्रकाशित वाक्य एक अध्याय सात पद देख से मेघमाला रे आगमन करुछंती प्रत्येक चक्षु ताहांको दर्शन करिबो जे माने ताहांको बिंधी थिले से माने मध्य दर्शन करिबे आउ पृथ्वीर समस्त गोष्ठी ताहांको आगमन सकासे विलाप करिबे जे माने ताहांको बिंधी थिले इस्राएल लोक माने जीशु ख्रीष्टंको बिंधी थिले आउ से माने मध्य दर्शन करिबे जेतेबेले से माने निजर मसीहांको मेघमाला दर्शन करिबे जो मसीहांको आमे क्रूस उपरे आमे चढ़ई देलु जहां को अस्वीकार कलु से ही आम प्रकृत मसीहा थिले आउ सेई कथा जतबेले से माने जानिबे लेखा जाउची से माने छाती रे पिटी हेई
ସେମାନେ କାନ୍ଦି ଅନୁତାପ କରି ନିଜର ମସିହାଙ୍କର ନିକଟକୁ ସେମାନେ ଫେରି ଆସିଲେ। ଏହି ସମୟରେ ଇସ୍ରାଏଲକୁ ପରମେଶ୍ୱର କଠୋର କରି ରଖିଛନ୍ତି। ରୋମିଓ 11 ଅଧ୍ୟାୟରେ ତାହା ଲେଖା ଯାଇଛି, ମୁଁ ଆପଣମାନଙ୍କୁ ପଢ଼ଉ ନାହିଁ। ମାତ୍ର ଯେଉଁ ସମୟରେ ନିଜ ମସିହାଙ୍କୁ ସେମାନେ ମେଘମାଳାରେ ଦର୍ଶନ କରିବେ, ଅନୁତାପ କରି ସେମାନେ ପ୍ରଭୁଙ୍କ ନିକଟକୁ ଫେରି ଆସିବେ। ପ୍ରିୟମାନେ, ଏହି ପ୍ରକାର ଘଟଣା ଏ ପୃଥିବୀରେ ଘଟିବା ପାଇଁ ଯାଉଅଛି। ଆଉ ପ୍ରଭୁ ଏ ସମସ୍ତ ବିଷୟ ତାଙ୍କ ଧର୍ମଶାସ୍ତ୍ର ବାକ୍ୟରେ, ବାଇବଲରେ ଆମମାନଙ୍କୁ ଅତି ସ୍ପଷ୍ଟ ଓ ପ୍ରାଞ୍ଜଳ ଭାବରେ ଆମମାନଙ୍କୁ ଲେଖି ଦେଇଅଛି। ଆସନ୍ତୁ ନିଜର ମସ୍ତକକୁ ନତ କରିବା, ଆଉ ଆମେ ପ୍ରାର୍ଥନା କରିବା ଯେ ପ୍ରଭୁଙ୍କର ଆଗମନ ଶୀଘ୍ର, ପ୍ରଭୁ ଯେପ୍ରକାର ଶୀଘ୍ର ଆସନ୍ତୁ, ତାଙ୍କର ଲୋକମାନେ ତାଙ୍କ ନିକଟକୁ ଫେରନ୍ତୁ। ଆମେ ଏ ପୃଥିବୀ ଆମ ପାଇଁ ଏବେ ରହିବା ପାଇଁ ଯୋଗ୍ୟ ନାହିଁ। ଏ ପୃଥିବୀରୁ ଆମେ ବାହାରି ଆମମାନଙ୍କ ନିମନ୍ତେ ପରମେଶ୍ୱର ଯେ ଉତ୍ତମ ବାସସ୍ଥାନ ରଖିଛନ୍ତି, ଆମେ ସେଇ ବାସସ୍ଥାନରେ ନିଜର ଜୀବନକୁ ଆମେ ବିତେଇବା। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା, ନିଜ ନିଜର ଚକ୍ଷୁକୁ ବନ୍ଦ କରିବା, ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା।